ଗତକାଲି ଠାରୁ ଏଥିପାଇଁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟିଏ ପଟେ ମିଶ୍ରଣ ପର୍ବ, ଅନ୍ୟପଟେ ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରଦୀପ ପାଣିଗ୍ରାହୀ ନିଜ ସମର୍ଥକଙ୍କ ସହିତ ଆସୁଛନ୍ତି ଏବଂ ବ୍ରହ୍ମପୁରର ମଧ୍ୟ କିଛି ଟାଣୁଆ ନେତା ମଧ୍ୟ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ବିଜେପି ନେତା କାହ୍ନୁପତି ଅଛନ୍ତି। ଆଜ୍ଞା, କେମିତି ଦେଖନ୍ତି ଆଜିକାର ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ କେତେ ଲାଭଦାୟକ ଦେବ ଏବଂ ଗୋଟିଏ ପରେ ଗୋଟିଏ ବିଜେଡ଼ି ନେତା ମଧ୍ୟ ସାମିଲ ହେବା ନିହାତି ଭାବେ ଆପଣଙ୍କ ଦଳକୁ କେତେ ସୁବିଧା? କର୍ମୀ ମହଲରେ ଯଥେଷ୍ଟ ଉତ୍ସାହ ପରିଲକ୍ଷିତ ହୋଇଛି, କାହିଁକି ନା ଆଜି ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର ନେତା ସିଏ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆମ ଗହଣରେ ଆସି ପହଞ୍ଚିବେ, କର୍ମୀମାନଙ୍କୁ ସେ ବିଜୟର ମନ୍ତ୍ର ଫୁଙ୍କିବେ। ଆଜି ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି 20% ଯେତିକି ଭୋଟ ଥିଲା, ଆମେ ଯେଉଁ ସବୁ ଜିଲ୍ଲା ଆମ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମେ ଦ୍ୱିତୀୟ ପୋଜିସନରେ ଥିଲୁ, ଆଜି ତାହାକୁ ଏକ ନମ୍ବର ପୋଜିସନ ନେବାକୁ କୌଣସି ଅସୁବିଧା ହେବନି। କାହିଁକି ଭୋଟ ପର୍ବର ମିଶ୍ରଣ ପର୍ବର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଯେ ରାଜନାଥ ସିଂ ଆସିବା ପୂର୍ବରୁ 12:30 ଭିତରେ କିଛି ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ଆମର ଗହଣରେ ଆସିକି ମିଶିବେ, ସେମାନଙ୍କୁ ମିଶ୍ରଣ ପର୍ବ ହବ, ତାପରେ ଯାଇକି ଗୋଟିଏ ବେଳକୁ ରାଜନାଥ ସିଂର ପ୍ରୋଗ୍ରାମ। ମନରେ କେତେ ଉତ୍ସାହ ଆସୁଛି ପ୍ରତିରକ୍ଷା ମନ୍ତ୍ରୀ? ନିଶ୍ଚିତ ଭାବରେ ମନରେ ପୁରା ସାରା ଓଡ଼ିଶା ବ୍ରହ୍ମପୁରବାସୀଙ୍କ ମନ ଲୋକସଭା 5ଟି ଲୋକସଭା ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନ ହେଇଛି। ନିଶ୍ଚିତ ଭାବରେ ପରିବର୍ତ୍ତନ, ଏଥର ଏ ସରକାରର ପରିବର୍ତ୍ତନ ହେବ କରିକି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ପ୍ରତିରକ୍ଷା ମନ୍ତ୍ରୀ? ଦେଖନ୍ତୁ, ଆଜି ପ୍ରତିରକ୍ଷା ମନ୍ତ୍ରୀ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବାକୁ ଆସୁଛନ୍ତି। ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା ପୁରା ଉତ୍ସାହିତ ଅଛନ୍ତି। ଆପଣ ପାରଳାଖେମୁଣ୍ଡି ଠାରୁ ଫୁଲବାଣୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଅଂଶଗ୍ରହଣ କରିବାକୁ ଯାଉଛନ୍ତି ଆଉ ବେଶ୍ ଉତ୍ସାହିତ ଅଛନ୍ତି। ଆଜିଠାରୁ ବୁଥ୍ ସ୍ତରରୁ ସଂଗଠନ ଆରମ୍ଭ ହେବ ଆଉ ଭବିଷ୍ୟତରେ ବିଶେଷ କରିକି କୁହାଯାଏ ଯେ ବିଜେଡ଼ିର ବଡ଼ ବଡ଼ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଆଜିକା ଗସ୍ତରେ ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ପ୍ରଦୀପ ପାଣିଗ୍ରାହୀ ହଜାର ହଜାର ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ଯୋଗଦାନ କରିବା ଏକ ବିଜେପି ଦଳ ପାଇଁ ଗୋଟେ ଶୁଭଙ୍କର ଦିନ, କାରଣ ଆଜି ମାନ୍ୟବର ଆମର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି, ଆଜି ଆମର ଏଇଠୁ ନିର୍ବାଚନ ରଣହୁଙ୍କାର ଦିଆଗଲା କିପରି ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଗଞ୍ଜାମରୁ ଅର୍ଦ୍ଧାଧିକ ସିଟ୍ରେ ବିଜେପି ଏମ୍ପି ଏମ୍ଏଲ୍ଏ ମାନେ ବିଜୟ ଲାଭ କରିବେ, ସେ ନେଇ ଆଜି ଆମେ ସଂକଳ୍ପବଦ୍ଧ। ଏ ନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସମ୍ବୋଧନ କରିବେ ଏବଂ ଆମର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଉତ୍ସାହ ଚାଲିଛି, ଏଇ ଯେଉଁ ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, ଆମର କର୍ମୀମାନେ ଆଗକୁ ଯିବେ ଏବଂ ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ସହିତ ଆମ ସହିତ ହିଞ୍ଜିଳିରୁ ମଧ୍ୟ ଅଛନ୍ତି, ବିଶେଷ କରିକି ଆଲୋଚନା କରିବା। ଆଜ୍ଞା, କେମିତି ଦେଖନ୍ତି ଗୋଟିଏ ପଟେ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ମଧ୍ୟ ହିଞ୍ଜିଳି ଆଉ ସେଇଠୁ ମଧ୍ୟ ଆଜି କିଛି କର୍ମୀ ଆସୁଛନ୍ତି ବିଜେପିରେ ମିଶିବେ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ କେତେ ଲାଭଦାୟକ? ଆଜି ପ୍ରତିରକ୍ଷା ରାଜନାଥ ସିଂଙ୍କର ଗସ୍ତ ଅଛି ଗଞ୍ଜାମ ଜିଲ୍ଲାକୁ, କାଲି ମାନ୍ୟବର ଆମର MLA ପ୍ରଦୀପ ଭାଇ ମିଶିଛନ୍ତି ଆମ ପାର୍ଟିରେ ଆଉ ତାଙ୍କର ଏଲାନ ଦେଇଛନ୍ତି ଯେ ଆମେ ହିଞ୍ଜୁଳିରୁ ପରିବର୍ତ୍ତନ ଆରମ୍ଭ କରିବା, ହିଞ୍ଜୁଳିଠାରୁ ପରିବର୍ତ୍ତନ ଆରମ୍ଭ ହେବ, ହିଞ୍ଜୁଳିଠାରୁ ପରିବର୍ତ୍ତନ ଆରମ୍ଭ ହେଲେ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ତେଣୁକରି ହିଞ୍ଜୁଳିଠୁ ଆମେ ଆରମ୍ଭ କରିବୁ, ଆମେ ହିଞ୍ଜୁଳିରେ ବାସିନ୍ଦା, ହିଞ୍ଜୁଳିରେ କାମ କରୁଛୁ, ହିଞ୍ଜୁଳିରେ କାନ୍ଦୁଛୁ। ବିଭୁ ଜେନା ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଆମେ ସୁବାଷ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛେ, କେମିତି ଆଉ କିଛି ସମୟ ପରେ ମିଶ୍ରଣ ପର୍ବର କ'ଣ କାର୍ଯ୍ୟକ୍ରମ? ଆଜି କିଛି ଲୋକ ମିଶିବେ ଯେଉଁମାନେ ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆସିବାର ଥିଲା, ସେମାନଙ୍କର ପୁରା ଲିଷ୍ଟ ହେଇସାରିଛି, ସମସ୍ତେ ଏବେ ଅପେକ୍ଷା କରିଛନ୍ତି। ଆମର ପୂର୍ବତନ ରାଜ୍ୟ ସଭାପତି ମାନ୍ୟ ସମୀର ଭାଇଜୀ ପହଞ୍ଚିଲେଣି ଏବଂ ଆଜି ଆମେ ଏବେ ସେମାନଙ୍କୁ ମିଶ୍ରଣ କରାଇଦେବୁ, ତାପରେ ଆମର କାର୍ଯ୍ୟକ୍ରମ ଚାଲିବ। ପର ମୁହୂର୍ତ୍ତରେ ଆମର ରାଜନୀତି ପାଇଁ ଇଏ ଗୋଟେ ଏ ଯେଉଁ କାର୍ଯ୍ୟକ୍ରମ ଆଜିର ସମ୍ପୂର୍ଣ୍ଣ ଇଏ ପୁରା ଏକଦମ ରାଜନୀତି କାର୍ଯ୍ୟକ୍ରମ, ଏଇ ଆଜି ବୁଷ୍ଟ କରିବ। ଆଜି ଗଞ୍ଜାମ ଜିଲ୍ଲାର ଲୋକମାନଙ୍କୁ, ସାରା 5ଟା ପାର୍ଲାମେଣ୍ଟ କ୍ଷେତ୍ରର ଲୋକମାନଙ୍କୁ ଆଜି ବୁଷ୍ଟ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।